ଗାଁରେ ତ ଆଉ କାଉ କି କୁକୁଡ଼ା କେହି ବି ନାହାନ୍ତି। ସକାଳୁ କୋଉଠୁ ଶୁଭିବ ଆଉ ତାଙ୍କ ଡାକ। ଆଜି ସକାଳୁ କୁରକୁରି ପ୍ୟାକେଟ ଟାକ ଖାଇ ଦେଇଥିଲି, ହବାରୁ ପ୍ରବଳରୁ ଅତି ପ୍ରବଳ ଭୋକ। ଆଜି ମୋ ଆଦି ବାବାଙ୍କର ଖୁସିର କାରଣ କଣ ଜାଣିଛନ୍ତି? କାରଣ ସେ ରୁବିକ୍ସ କ୍ୟୁବ ଗେମ୍ ରେ ତ୍ରିରଙ୍ଗାର ଚିହ୍ନକୁ ସଜାଡି ଦେଇଛନ୍ତି। ସବୁ ଠିକ ଯେ ହେଲେ ସେ ନୀଳ ଚକ୍ର ଚିହ୍ନଟିକୁ କେମିତି ରଖିଲେ ମଝିରେ ସେଇଟା ମୁଁ ଜାଣିପାରୁନି। ଆଜିର ଲଞ୍ଚ ରେ ଭାତ ବୁଟ ତରକାରୀକୁ କୋବି ଭଜା ହେଇଛି, ହେଲେ ମତେ ଜମା ବି ଖାଇବାକୁ ଇଚ୍ଛା ହଉନି। କାହିଁକି ନା ଆଜି ମୋ ସାଙ୍ଗରେ ବଡ ଦୁଃଖଦ ଘଟଣାଟେ ଘଟିଛି। ଦାନ୍ତ ବିନ୍ଧା କାରଣରୁ ଦେଖନ୍ତୁ ନା ମୋ ଗାଲଟା କିପରି ଫୁଲି ଯାଇଛି। ସେଥିପାଇଁ ଦେଇଥିଲି ଦାନ୍ତ ମୂଳେ ଟିକେ ଗରମ ପାଣିର ସେକ। ଖାଇବାକୁ ସିନା ଇଚ୍ଛା ହଉନି, ହେଲେ ଲାଗୁଛି ମତେ ପ୍ରବଳ ଭୋକ। ବରା ଆଳୁଚପ ଦେଖିକି ବି ଜମା ଇଚ୍ଛା ହଉନି ମତେ ଖାଇବାକୁ। ଦେଖନ୍ତୁ ନା ମୋ ନିର୍ଦ୍ଦୟୀ ସ୍ୱାମୀଙ୍କୁ ଆଜି ହିଁ ଇଚ୍ଛା ହେଇଥିଲା ତାଙ୍କୁ ମକା ଆଣିବାକୁ। ମକା ସିଝା ତ ଆମ ସମସ୍ତଙ୍କର ଅତି ପ୍ରିୟ। ମୋ ଦାନ୍ତ ବିନ୍ଧା ହଉଛି ବୋଲି ସ୍ୱାମୀ ଭାବୁଛନ୍ତି ତାଙ୍କର ଭାଗ ପଡିବ ଅଧିକା ପ୍ରାୟ। ହେଲେ ମକା ଖାଇବାକୁ ମୋର ଏବେ ଚିନ୍ତା ନାହିଁ, କାହିଁକି ନା ଆଜି ନ ଖାଇଲେ ରଖିଦେବି ତାକୁ କାଲି ପାଇଁ। ଚିନ୍ତାଟା ମୋର ଏଇଆ କି ମୁଁ ଆଜି ରାତିରେ କଣ ଖାଇବି। ସେଥିପାଇଁ ସ୍ୱାମୀଙ୍କୁ କହିଲି ଇପି ଦିଟା ନେଇ ଆସ, ତାକୁ ହିଁ ଖାଇବା ପାଇଁ ସିଝେଇ ଦେବି। ପ୍ରଥମ ଥର ଇପି କରୁଛି ମୁଁ ଆଦି ବାବାଙ୍କୁ କହିଲେ, କାହିଁକି ନା ସେ ଛୋଟ ପିଲା ନା ଜିଦି କରିବି ଆକୁ ଖାଇବା ପାଇଁ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।